ପୁଣି ଗିଳିଦେଲେ ପିଚୁ। ଚାରିଦିନ ଗଲାନି ରାସ୍ତାରୁ ଉଠିଲା ଫଡ଼ା ଫଡ଼ା ପିଚୁ। ମାଟି ଉପରେ ଢାଳି ଦେଇ କାମ ସାରିଦେଲେ ଅଧିକାରୀ। ଏ ଦୃଶ୍ୟ ହେଉଛି ଅନୁଗୁଳ ପାଲହଡ଼ା ବ୍ଲକ ଅନ୍ତର୍ଗତ ପେଚାମୁଣ୍ଡି ପଞ୍ଚାୟତ ପେଚାମୁଣ୍ଡି ଗାଁର। ଦୀର୍ଘ ଦିନର ଦାବି ପରେ ପେଚାମୁଣ୍ଡି ଗାଁରୁ ଡାଲ ଗାଁକୁ ଦୀର୍ଘ 6 କିଲୋମିଟର ରାସ୍ତାରେ ପିଚୁ କାମ ଆସିଛି। 72 ଲକ୍ଷ ବ୍ୟୟ ଅଟକଳ ହୋଇଥିବା ବେଳେ ଦେଖନ୍ତୁ କିଭଳି କାମ କରି ଟଙ୍କା ଆତ୍ମସାତ କରିଛନ୍ତି ଅଧିକାରୀ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଆମର ଯେଉଁ ଏଇ ଆମର ଡାଲଠୁ ପେଚାମୁଣ୍ଡି, ପେଚାମୁଣ୍ଡି ହେଉଛି 6 କିଲୋମିଟର। 6 କିଲୋମିଟରରେ ଆମର ଯେଉଁ ରୋଡ଼ କାମ ଆସିଛି, ରିପେୟାରିଂ କାମ, ପିଚୁ ରୋଡ଼ କାମ ହେଉଛି, କିନ୍ତୁ ରୋଡ଼ରେ ପିଚୁର କିଛି ନାଁ ଗନ୍ଧ ନାହିଁ। ଖାଲି ପିଚୁକୁ ଏମିତି ଟାଣିକି ଉଠେଇଦେଲେ ପିଚୁ ପୁରା ଉଠିଯାଉଛି। ଆଉ ଖାଲ ଜାଗାରେ କ'ଣ କରୁଛନ୍ତି, ଏମାନେ ଝାଡ଼ୁ ତ କିଛି କରୁନାହାନ୍ତି, ଖାଲି ଜଷ୍ଟ 10 mm ବଜ୍ରୀ ଟିକେ ପକେଇ ଦେଉଛନ୍ତି, ପକେଇ ଦେଇକି ଡାଇରେକ୍ଟ ତା ଉପରେ ପିଚୁ ପକେଇକି ଚାଲିଛନ୍ତି, ଯାହାଫଳରେ କି ପିଚୁ ଆପେ ଆପେ ଉଠିବାର ଲାଗିଛି। ତେଣୁକରି ଆମେ ଯେତେ ସବୁ ଗାଁ ପିଲା ଗାଁବାସୀ ସବୁ ଆସି ଆମର ପିଚୁଟାକୁ ଏମିତି ଦେଖୁଛୁ, ମାଡ଼ିଦେଲେ ବି ଭାଙ୍ଗି ଯାଉଛି, କିନ୍ତୁ ହାତରେ ଧରିକି ଟାଣିଦେଲେ ପୁରା ଛେଲା ଛେଲାଇକି ପୁରା ଉଠିଯାଉଛି। ଆମେ ବାରବାର କମ୍ପ୍ଲେନ୍ କରୁଛୁ, ପ୍ରଥମରୁ କମ୍ପ୍ଲେନ୍ କରିସାରିଲୁଣି ଯେ ଆଜ୍ଞା କାମ ଭଲ ହେଉନି ଭଲ ହେଉନି। ସେମାନେ କହୁଛନ୍ତି ନାଇଁ ଆମେ 5 ବର୍ଷ ଭିତରେ ଆଗକୁ ଆଉଥରେ କାମ କରିବୁ, ଯଦି ଯେଉଁଠି ଉଠିଯାଏ ଯାହା ଅଛି ପାଞ୍ଚ। କିନ୍ତୁ ଆମେ ତ ସାର ଜାଣିନୁ ଗାଇଡ଼ଲାଇନ୍ କ'ଣ ହେଇଛି, ଆଙ୍କର କାମ କରିସାରିଲା ପରେ କେତେ ବର୍ଷ ପରେ ପୁଣି ଯଦି ଭାଙ୍ଗାରୁଜ କରେ କିନ୍ତୁ ଜାଣିନୁ। ସେମାନେ କହୁଛନ୍ତି ଆମକୁ ଖାଲି ପ୍ରୋବ୍ଲେମ୍ ଦେଖାଉଛନ୍ତି, 5 ବର୍ଷ ଭିତରେ ଯଦି ଭାଙ୍ଗିଲା ଯେଉଁ ଜାଗା ସେ ଜାଗା ଆମେ ଆଉଥରେ କାମ କରିବୁ। 4 ଦିନ ଗଲାନି ରାସ୍ତାରୁ ଉଠିଲା ପିଚୁ, ହାତ ମାରିଲେ ଉଠୁଛି ପିଚୁ, ଉଠୁଛି ବାଲି। ଏନେଇ ସ୍ଥାନୀୟ ଲୋକେ RD ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଆଉ କାମ ନିରୀକ୍ଷଣ କରିବାକୁ ଯାଇଥିବା ବେଳେ ଜେଇ ଓ SDPOଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ତେବେ ପୁଣି ଥରେ ରାସ୍ତା କାମ କରାଯିବ କହି ପରିସ୍ଥିତିକୁ ଶାନ୍ତ କରିଥିଲେ ଅଧିକାରୀ। ସେଇଟା ଆମେ ଦେଖିସାରିଲୁଣି, 3ଟା ପ୍ୟାଚ୍ରେ ଗୋଟେ ଜାଗାରେ ସେ ଟର୍ଣ୍ଣିଂ ପାଖରେ ଉଠିଯାଇଛି, ସେଇଟା ତ ଟର୍ଣ୍ଣିଂ ପାଖରେ ଉଠିଯାଇଛି, ସେଇଟା ରିପେୟାର କରିଦେବ। ଆଉ ଗୋଟେ ମେନ୍ ଅଭିଯୋଗ ହେଉଛି ଗୋଟେ ଜାଗାରେ ସେମାନେ ଯେଉଁ ପଟହୋଲ ଥିଲା ସେଇଟାକୁ ପଟହୋଲ ଗ୍ରାଉଟିଂ କରି କରୁନାହାନ୍ତି, ସେଇଟାକୁ ମୁରମ ଫୁରମ କମ୍ପନସେସନ୍ କରି କରିବା କଥା କରୁନାହାନ୍ତି କି ଗ୍ରାଉଟିଂ କରି କରୁନାହାନ୍ତି। ସେଇ ପ୍ୟାଚ୍ଟା ଆମେ ଦେଖୁଛୁ, ସେଇଟାକୁ ଯଦି ପ୍ୟାଚ୍ ହେବ ଯେଉଁ ଜାଗାରେ ଅଛି ସେଇଟା ଉଠେଇକି ରିପେୟାର କରିଦେବ। ନିମ୍ନମାନର ପିଚୁ କାମକୁ ନେଇ ଅସନ୍ତୋଷ, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲି ଭଗତରେ ଲକ୍ଷାଧିକ ଟଙ୍କା ଚଳୁ। ଅନୁଗୁଳ ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।